नमस्कार सकाळर बड़ खबर को स्वागत करछु मु स्वप्ना बुलेटिन को जिबा किंतु ता पूर्वरु हेडलाइंस विजिलेंस जलरे नयागढ़ आरडब्ल्यू विभाग सहकारी निर्वाही जंत्री आय बहिर्भूत संपत्ति ठूल अभियोग रे विजिलेंस रेड जंत्री गोविंद चंद्र साहू को घर समेत 6 स्थान रे चढ़ाऊ भुवनेश्वर कटक नयागढ़ 6 स्थान रे एककालीन चढ़ाऊ बालेश्वर टाउन थाना मोतीगंज बाजार निकटने चांचल्य जड़े सुपरवाइजर को निर्मम हत्या सामान्य बचसारु हत्याकांड घटना घटाइबा परे अभियुक्तर आत्मसमर्पण पुलिस तदंत जारी आज राज्य बजेट विधानसभा उपस्थापन करिबे अर्थमंत्री निरंजन पुजारी 4 मास हेबो काम चला बजेट आगत सेवा और दक्षिणा को नहीं विवाद पूरी सिरुली महावीर मंदिर रे पड़ा ताला समस्त नीति कांति ठप घटनास्थल रे चंदनपुर थाना पुलिस मुतयन एप्रिल एक रे परीक्षा पे चर्चा कार्यक्रम एग्जाम लागी छात्र छात्री को टिप्स देबे प्रधानमंत्री ओडिशा रे राजभवन पक्षरु व्यापक प्रस्तुति केंद्र शिक्षा मंत्री कहिले मोदी को भली मार्गदर्शकों ठु प्रेरणा नेबे देशर आगामी पीढ़ी बढ़ुची पाकिस्तान प्रधानमंत्री इमरान खान को प्रति विपद पाकिस्तान विरोधी दल चाहती इमरान खान को पतन सेपटे भांगी जीव कि इमरान को सरकार संख्या गरिष्ठता दावी करले विरोधी एथर संपूर्ण खबर सहकारी निर्वाही जंत्री घरे रेड विजिलेंस जलरे नयागढ़ ग्राम्य उन्नयन सहकारी निर्वाही जंत्री नयागढ़ ग्राम्य उन्नयन सहकारी निर्वाही जंत्री गोविंद चंद्र साहू आय बहिर्भूत संपत्ति ठूल अभियोग चली विजिलेंस चढ़ाऊ कटक खोर्धा नयागढ़ समेत एककालीन 6 जगार चढ़ाऊ संपर्कित अधिक सूचना देवे कटक्रु आम प्रतिनिधि विश्वजित दास आम सहित फोन इन जोड़ी होती विश्वजित सहकारी निर्वाही जंत्री जी गोविंद चंद्र साहू अच्छा विजिलेंस चढ़ाऊ कर तेज संपत्ति तालिका केते लंबिलानी हां निकोब नयागढ़ रा जी सहकारी जंत्री अछन निर्वाही जंत्री अछन ते गोविंद चंद्र सांग करे रेड चली छे एवं कटक समेत पाटा बाकी 6 स्थान रे विजिलेंस रे रेड चल जारी रखि छे एवं जो रेड चली छे के 5 जन डीएसपी एवं 5 जन इंस्पेक्टर मध्य जांच रे शामिल होई छन ते बा रेड शामिल होई छन एवं एपर्यंत कौन सूचना मिल पाए आयर संपत्ति के मिली और किस अंपरे स्पष्ट हम जेहेतु नयागढ़ में दुईट जगह और कटक दुईट जगह सर्च चली तेणु भुवनेश्वर जो कि नहीं गोविंद चंद्र साहू को लेकिन घर एड चली तेणु पूरा आकलन से हम तेज विश्वजीत जो सहकारी निर्वाही जंत्री गोविंद चंद्र साहू को घर विजिलेंस रेड चली तेज पूर्व कौन अभियोग कि आयुर्वेद संपत्ति अभियोग रखा जहां फल सर्च वारंट विजिलेंस कोर्ट पक्ष आसा आज से सर्च वारंट बल में सर्च करपर्त जी कह कटक भुवनेश्वर नयागढ़ में गोटे गोटे घर मिल सारी किसी प्लट मिली सूचना मिलू कितने टा के सुना रूपा मिली तापर्त स्पष्ट होनी किसी समय पर विजिलेंस पक्ष स्पष्ट कर आयुर्वेद संपत्ति केते रही थिला एवं तांकर इनकम केते रही थी ताठारु केते अधिक परिमाण से टंका गच्छित रखिछन्ति तने से सब स्पष्ट बा किस पर किंतु एबे जेतु तांकु नैकि भुवनेश्वर बासभवन रेड चली छि तनु किसी समय स्पष्ट होई पयो न्याति भाबे विश्वजीत जहां अपन सूचना देउथले नागढ़ ग्राम्य उन्नयन सहकारी निर्वाही जंत्री गोविंद चंद्र साहू विजिलेंस चलरे एवं कटक भुवनेश्वर नागढ़ समेत 6 स्थान रे एककालीन विजिलेंस चढ़ाऊ करिछि एवं वर्तमान सुधा अपडेट आसनी केते तांको संपत्ति तालिका रही है से नहीं अपडेट एपर्त आसी पारे धन्यवाद विश्वजीत आपण समस्त अपडेट पाए आसिबा परवर्ती खबर को बालेश्वर टाउन थाना अंतर्गत मोतीगंज बाजार निकटने जड़े सुपरवाइजर को निर्मम हत्या बालेश्वर टाउन थाना निकटने ड्रेन काम चलुवा बेले स्थानीय अंचल जड़े दोकानी सुपरवाइजर को दादा बट्टी मागिथिले सुपरवाइजर जनक कंट्राक्टर कहिबाकु उत्त्यक्त कले लोक जनक सुपरवाइजर जनक एक मारणास्त्र साहाज्य आक्रमण करथिले
ଘଟଣାସ୍ଥଳରେ ଶାନ୍ତନୁଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଆକ୍ରମଣ କରିଥିବା ଯୁବକର ନାମ ମାଧ ପାଢ଼ୀ। ଘଟଣା ଘଟାଇବା ପରେ ଅଭିଯୁକ୍ତ ଜଣକ ଟାଉନ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ଅଟକ ରଖିଥିବା କହୁଛି। ଏନେଇ ଶାନ୍ତନୁଙ୍କ ପରିବାର ଲୋକେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ମୁଁ ଏଇ କାମଟା ବୁଝାସୁଝା କରେ। ଘଟଣା ମାନେ ସେ ଲୋକ ଆସିକି ତା ନାଁଟା ମାଧ ପାଢ଼ୀ, ସେ ଆସିକି ଆମ ସେ ଷ୍ଟାଫ୍କୁ, ଏ ଯେ ଷ୍ଟାଫ୍ ଅଛି ସେ ରାଜେଶ ପଣ୍ଡା, ତାକୁ ଆସିକି ପଛପଟୁ ମାରିଲା ସେ ଧୁର୍ମୁସରେ। ସେ ସାର୍ ତା ଘର ଆଗର ଡ୍ରେନ୍ଟା କାମ ସରିଯାଇଛି, ସେ ପଇସା ମାଗିଥିଲା, ପଇସା ଇଏ ଦେଇନଥିଲା ଇଏ ସେଇ ଯେଉଁ କାଲି ଆସିକି ତାକୁ ପିଟିକି ମାରିଦେଲା। କ'ଣ ହେଇଛି ଘଟଣା, ମୁଁ କାଲି 12:45 ଭିତରେ ମୋ ପାଖକୁ ଗୋଟେ ଫୋନ୍ କଲା, ତ ମୁଁ ସେତେବେଳେ ଶୋଇପଡ଼ୁଥିଲି, ତ ସିଏ ଫୋନ୍ କଲା ଯେ ସିଏ ତା'ର ସାଙ୍ଗ, ଯେ ମୋ ପାଖକୁ ଯେ ଫୋନ୍ କଲା ତା ସାଙ୍ଗ, ହଁ ସେ ମୋ ଭାଇର ସାଙ୍ଗ, ସିଏ ବି ଜଣେ ସୁପରଭାଇଜର, ସିଏ ସେ ଶାନ୍ତନୁ ପଣ୍ଡା ପାଖରେ ସିଏ ବି ସୁପରଭାଇଜର ଅଛନ୍ତି, ହଁ ମୋ ଭାଇ ବି ସୁପରଭାଇଜର, ସିଏ ସେଠି କାମ କରନ୍ତି। ତ ଗୋଟେ ଘଣ୍ଟା ବେଳେ ଫୋନ୍ କଲା ଯେ ଯେ ହସ୍ପିଟାଲ ଆସ, ତୁମ ଭାଇର ଏମିତି ଅବସ୍ଥା ହେଇଛି ଆସ। କିନ୍ତୁ ହସ୍ପିଟାଲ ପର୍ଯ୍ୟନ୍ତ ସେ ନଥିଲା, ମାନେ ସିଏ ଅଲରେଡ଼ି ଆକ୍ସିଡେଣ୍ଟାଲ, ମାନେ ସେ ସ୍ପଟରେ ଅଲରେଡ଼ି ମୃତ୍ୟୁବରଣ କରିସାରିଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବାଲେଶ୍ୱରର ପ୍ରତିନିଧି ପ୍ରକାଶ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁ ସୁପରଭାଇଜର ଶାନ୍ତନୁଙ୍କୁ ଅତି ନିର୍ମ ଭାବେ ହତ୍ୟା କରାଯାଇଛି, ଦାଦାବଟିକୁ କେନ୍ଦ୍ର କରି ସମ୍ପୂର୍ଣ୍ଣ ଘଟଣା କ'ଣ କୁହନ୍ତୁ ତ? ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଘଟଣାଟି ଘଟିଛି, ଯେ କି ବାଲେଶ୍ୱର ଟାଉନ ଥାନାର ଯେଉଁ ମୁତିଗଞ୍ଜ ଅଞ୍ଚଳ ଅଛି, ଅଞ୍ଚଳରେ ଏକ ରାସ୍ତା କାମ କରୁଥିଲା, ଯେଉଁ ଚାଲିଥିଲା, ଯେ କି କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ କହିବି ଦେଖିବା ପାଇଁ, ଯେ କି ଯେଉଁ ରାସ୍ତା କାମ ଚାଲୁଛି, ଯେଉଁ ଜାଗାରେ ଏ ଘଟଣା ଘଟିଛି, ଯେ କି ଜଣେ ସୁପରଭାଇଜର ଯେ କି କାମ କରୁଥିଲେ ଶାନ୍ତନୁ ପଣ୍ଡା, ଯେ କଣ୍ଟ୍ରାକ୍ଟର ତାଙ୍କ ପାଖରେ ସୁପରଭାଇଜର ରାଜେଶ ପଣ୍ଡା ଯେ କାମ କରୁଥିଲେ, ସେ ଗତକାଲି ଏ ଡ୍ରେନ୍ କାମ କରୁଥିଲେ, ଏବଂ ଡ୍ରେନ୍ କାମ ଚାଲିଥିଲା ବେଳେ ଏଇଠାରେ ଥିବା ଜଣେ ଦୋକାନୀ, ଯେ କି ତାଙ୍କର ଏକ ପତଞ୍ଜଳି ଷ୍ଟୋର୍ ମଧ୍ୟ ମେଡ଼ିସିନ୍ ଷ୍ଟୋର୍ ଅଛି, ଏବଂ ସେଇଠାରେ ସେ ଯେ ଦୋକାନୀ ଯେ ପତଞ୍ଜଳି ଷ୍ଟୋର୍ ଅଛି, ତାଙ୍କର ମାଲିକଙ୍କ ନାଁ ହେଉଛି ମାଧ ପାଢ଼ୀ। ଏବଂ ଯେତେବେଳେ ଏ ରାଜେଶ ପଣ୍ଡା ଯିଏକି ଏଠି ସୁପରଭାଇଜିଂ କାମ କରୁଥିଲେ ବା ବୁଝାବୁଝି କରୁଥିଲେ ରାସ୍ତା କାମ ପାଇଁ, ସେ ଏଠାରେ ଥିଲେ, ଏବଂ ରାଜେଶଙ୍କର ଆଉ ଯେଉଁ ମଧୁ ପାଢ଼ୀଙ୍କ ଭିତରେ ଯେଉଁ କଥା କୁହାଯାଉଛି, ଯେ କି ତାଙ୍କ ଭିତରେ ବଚସା ହେଇଥିଲା, ଏବଂ ସେ ତାକୁ ଦାଦାବଟି ମାଗୁଥିବା କଥା, ଯେ ରାଜେଶଙ୍କର ଯେ ଭାଇ ରାକେଶ ସେ ମଧ୍ୟ କହୁଥିଲେ, ତ ଯେତେବେଳେ ସମୟରେ ତାକୁ ଦାଦାବଟି ମାଗିଥିଲେ ଏବଂ ସେ କଣ୍ଟ୍ରାକ୍ଟରକୁ କହିବା ପାଇଁ କହିବାରୁ ସେ ଉତ୍ତ୍ୟକ୍ତ ହେଇ, ଆପଣ ଦେଖୁଛନ୍ତି ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଯେଉଁ ଧୁର୍ମୁସ ଲୁହା ରୋଡ଼ରେ ଲାଗିଥିବା ଏକ ଧୁର୍ମୁସ ଯେଉଁ କଥା କୁହାଯାଉଛି, ଯେଉଁଠି ଅଛି ଯାହାକି ଟେବୁଲରେ ଆଉ ଯାଇଛି, ଏଇ ଧୁର୍ମୁସ ସାହାଯ୍ୟରେ ସେ ରାଜେଶକୁ ତାଙ୍କ ପଛପଟୁ ଆକ୍ରମଣ କରିଥିଲେ, ଏବଂ ଘଟଣାସ୍ଥଳରେ ଯାହା ମୃତ୍ୟୁ ହୋଇଯାଇଥିବା କଥା ତାଙ୍କ ପରିବାର ଲୋକେ କହିଥିଲେ। ଏବଂ ଯେତେବେଳେ ଏ ଘଟଣା ଘଟିଲା, ପାଖାପାଖି ଏ ଘଟଣା ରାତି 12:30 ମଧ୍ୟରେ ଘଟଣା ଘଟିଥିଲା, ଏବଂ ଏହା ପରେ ପରେ ସେ ତାଙ୍କ ପରିବାର ଲୋକ ଜାଣିଲା ପରେ ଆସିକି ମେଡ଼ିକାଲରେ ପହଞ୍ଚିଥିଲେ, ଏବଂ ତା ମେଡ଼ିକାଲରେ ଦେଖିଥିଲେ ଯେ କି ସେତେବେଳେ ରାଜେଶ ପଣ୍ଡାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଯାହା କୁହାଯାଉଛି, ତାଙ୍କ ଭାଇ ଯାହା ସୂଚନା ଦେଉଥିଲେ, ଏହା ପୂର୍ବରୁ ସେ ଏ ପୂର୍ବରୁ ବାରମ୍ବାର ସେ ତାଙ୍କୁ ଏ ଯେ ରାସ୍ତା କାମ ହେଉଥିଲା, ଯେହେତୁ ତାଙ୍କୁ ସେ ଦାଦାବଟି ମାଗୁଥିଲେ, ଏବଂ ସେ ରାଜେଶ ତାଙ୍କୁ ବାରମ୍ବାର ମନା କରୁଥିଲେ ଯେ କି ଯେ କଣ୍ଟ୍ରାକ୍ଟର ଯିଏ ରହିଛି ତାଙ୍କ ସହିତ ଆଲୋଚନା କରନ୍ତୁ, କଥା ହୁଅନ୍ତୁ। କିନ୍ତୁ ଗତକାଲି ଯେତେବେଳେ 12:30 ମଧ୍ୟରେ ଯେତେବେଳେ ଘଟଣା ହୋଇଥିଲା, ସେମାନେ ବଚସା ହୋଇଥିଲା, ତା ପରବର୍ତ୍ତୀ ସମୟରେ ଏଠାରେ ତାଙ୍କୁ ସେ ଯେଉଁ ଧୁର୍ମୁସ କୁହାଯାଉଛି, ସେ ଧୁର୍ମୁସ ସାହାଯ୍ୟ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ମରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, କିଛି ସମୟ ଉତ୍ତେଜିତ ଲାଗିଥିଲା। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଲୋକଙ୍କୁ ବୁଝାସୁଝା କରିଥିଲା ଏବଂ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ସାଇଣ୍ଟିଫିକ୍ ଟିମ୍ ସହ ଟାଉନ ଥାନା ପୋଲିସ ଏଠାରେ ପହଞ୍ଚିଛି, ପହଞ୍ଚିକି ଏଠାରେ ପୁରା ଘଟଣାର ତଦାରଖ କରୁଛି। ତା ସହିତ ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି, ଯେହେତୁ ଏଠାରେ ଏକ ଦୋକାନରେ CCTV ଅଛି, CCTV ହିଁ ପ୍ରକୃତ କଥା କହିବ ଯେ ସେତେବେଳେ ଘଟଣା କ'ଣ ହେଲା, କାହିଁକି ରାଜେଶକୁ ସେତେବେଳେ ମାରିଲେ, ଏବଂ ରାଜେଶଙ୍କ ଭାଇ ବର୍ତ୍ତମାନ ଆମ ସହିତ ଆସିକି ଯୋଡ଼ି ହେଇଛି, ତେବେ ଦେଖିବା ଆଚ୍ଛା ପ୍ରକୃତ ଘଟଣା କ'ଣ ହେଲା, ଆପଣ କେମିତି ଜାଣିଲେ ଘଟଣା କ'ଣ ଥିଲା, ଯେଉଁ ଦାଦାବଟି କଥା କହୁଛନ୍ତି ସେ ଘଟଣା କେବେଠୁ ହେଇଥିଲା, ଏବଂ କେବେ ତାକୁ ରାଜେଶ ମନା କରୁଥିଲେ, ବର୍ତ୍ତମାନ ଘଟଣା କ'ଣ ହେଲା? ନା ଆଜ୍ଞା, ସିଏ କିଛି ମନା କରିନାହାନ୍ତି, ସିଏ କହିଛନ୍ତି ଯେ ତମେ ଯାଇକି ମୋର ମାଲିକଙ୍କ ସହିତ କଥା ହୁଅ, ବୁଝିଲେ କି। ତେଣୁ ସିଏ ମାନେ ତାଙ୍କର ଯେଉଁ ଏଇ ଯେଉଁ ଡ୍ରେନ୍ ହେଇଛି, ତାଙ୍କ ଦୋକାନ ଏଇଠି ଆଜ୍ଞା ଅଛି, ତାଙ୍କ ଦୋକାନ ସେଇଠି, ତାଙ୍କ ଦୋକାନ ଦେଇକି ଯେଉଁ ଡ୍ରେନ୍ ଯାଇଛି, ସେ ଇଣ୍ଟେନ୍ସନାଲି ଗୋଟେ ତାଙ୍କ ମାଇଣ୍ଡରେ କ'ଣ ପଶିଯାଇଛି ଯେ ମୋ ଦୋକାନ ଦେଇକି ଡ୍ରେନ୍ ଯାଇଛି। ତେଣୁ ଯେହେତୁ ସୁପରଭାଇଜର ସେ ସାଇଡ଼୍ରେ ରହିକି କାମ କରୁଛି ନା, ତ ତା ଉପରେ ସିଏ ଆକ୍ରମଣ କରୁଛି, ମାଲିକ ସଦାୟ ରହିବନି, ତ ତା ଉପରେ ସିଏ ଆକ୍ରମଣ କରୁଛି, ତ ସେ ସେଇଠି କାଲି ସେଇଠି ଜଷ୍ଟ ବସିଥିଲେ। ତ ଜଣେ ଜାଣତର ହେଲେ ତାକୁ ଆଇ ଅବରୋଧ କରିହେବ, କିନ୍ତୁ ସିଏ ସେଇଠି ବସିଥିଲେ ଆଜ୍ଞା।
ପଛଆଡ଼ୁ ଆସିକି ତାକୁ ସାର୍ ମାରିଦେଇକି ତାପରେ ତା ମାଲିକ ସେଇଠି ଛିଡ଼ା ହେଇଛି ତ ତାକୁ ମାରିଦେଇକି ସିଧା ଦୌଡ଼ୁଛି ସେଇପଟେ ତେଣୁ ତାପରେ ତ ଫେରାର ଥିଲା ତାପରେ ନିଜେ ଆସିକି ସରେଣ୍ଡର କରୁଛି ଏବେ ହସୁଛି କିନ୍ତୁ ଏଇଠି ଆମେ CCTV ଗୋଟେ ଥିଲା କିନ୍ତୁ ତାକୁ କ'ଣ କରିଛନ୍ତି କ'ଣ ନାହିଁ ଚାହୁଁଛନ୍ତି କ'ଣ ବର୍ତ୍ତମାନ କେମିତି ଥାନା ପାଖରୁ ମାତ୍ର କେତେ ଦୂରରେ ଘଟଣା ଥାନା ସେଥିରେ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ଥିଲା କି ନାହିଁ ବର୍ତ୍ତମାନ ଯେଉଁ ନ୍ୟାୟ ପାଇଁ ଆପଣ ଚାହୁଁଛନ୍ତି ସେ ବ୍ୟବସ୍ଥା ଉପରେ କେତେ ଭରସା ଅଛି ମୋର ତ ପୋଲିସ ଉପରେ ବହୁତ ବିଶ୍ୱାସ ଅଛି ସେ ଯାହା ହେଲେ ବି କିଛି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କାର୍ଯ୍ୟାନୁଷ୍ଠାନ ମାନେ ଫାଶୀ ତାକୁ ଯେମିତି ହେଲେ ଫାଶୀ ଦଣ୍ଡରେ ଆଦେଶ କରିବା ପାଇଁ ସେ ପହଞ୍ଚାଇବେ ପୋଲିସ ଉପରେ ମୋର ବହୁତ ବିଶ୍ୱାସ ଅଛି କିନ୍ତୁ ସେ କ'ଣ କରୁଛନ୍ତି କ'ଣ ନାହିଁ ସେଇଟା ଦେଖିବାର ଅଛି କାହିଁକି ଦାଦା ଗୋଟେ କଥା କହୁଥିଲେ ଆଗରୁ ମାଗିଥିଲା ନା ପ୍ରଥମେ କାଲି ମାଗିଲା ସେ କଥା ନା ସେ କାଲି ମାଗିଛନ୍ତି ତାପରେ ତାଙ୍କର ମେନ୍ ଇଣ୍ଟେନ୍ସନାଲି ହେଉଛୁ ଦାଦା ଗୋଟି ତାପରେ ତାଙ୍କ ଦୋକାନ ଦେଇକି ଯେଉଁ ଡ୍ରେନ୍ ଯାଇଛି ସେ କ'ଣ ମାଇଣ୍ଡରେ ତାଙ୍କର ଷ୍ଟ୍ରାଇକ୍ କରିଥିବ ମୋ ଦୋକାନ ଦେଇକି ଯାଇଛି ଡ୍ରେନ୍ ମୋ ଦୋକାନ ଅଧିକା ଜାଗା ଚାଲିଗଲା କି କ'ଣ ଏମିତି କ'ଣ ତାଙ୍କ ମାଇଣ୍ଡରେ ଅଛି ତେଣୁ ମାଲିକକୁ ନ ପାଇକି ସେ ବିଚାରା ପିଲାଟା ସେ କିଛି କରେନି କିଛି କାହାରି ସହିତ କିଛି କଥା ହୁଏନି ବିଚାର ପିଲାଟା ସେଠି ବସିଥିଲା ତାକୁ ପଛଆଡ଼ୁ ଆଜ୍ଞା ଆକ୍ରମଣ କରିକି ମାରିଦେଇକି ଏଇଭଳିଆ ଦୌଡ଼ିକି ପଳେଇଲେ ପରବର୍ତ୍ତୀ ସମୟରେ ଧରା ପଡ଼ିଲେ କେତେବେଳେ ଭାଇଙ୍କର ମୃତ୍ୟୁ କେତେବେଳେ କଥା ଜାଣିଲେ ଆପଣ ସେ ମୁଁ ତ ଭାଇ ଫୋନ୍ କଲେ ତାଙ୍କର ଯେଉଁ ମାଲିକ ସିଏ ଫାଷ୍ଟ ତାକୁ ଭାଇ ହସ୍ପିଟାଲ ପହଞ୍ଚାଇଲେ ତାପରେ ମୋତେ ଗୋଟେ ବେଳେ ଫୋନ୍ କଲେ କିନ୍ତୁ ସେ ଗୋଟେ ବେଳେ ସେଇ 12:40-45 ଭିତରେ ସେ ତାଙ୍କୁ ମାରିଛନ୍ତି ଆଉ ଦେଖୁଥିଲେ ମାନେ କିନ୍ତୁ ଯେଉଁଭଳି ଏବେ ଆପଣ ସ୍ୱପ୍ନ ଶୁଣୁଥିଲେ ଯେ କି ତାଙ୍କ ଭାଇ ମଧ୍ୟ ପ୍ରତିକାର ରଖୁଥିଲେ ଯେ କି ଯେ ଏଇଟା ଥିବା ଏକ ପତଞ୍ଜଳି ଦୋକାନ ଯାହାକି ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ ଯେଉଁ ପତଞ୍ଜଳି ଦୋକାନ ରହିଛି ଏଇଠାରେ ହିଁ ପତଞ୍ଜଳି ଦୋକାନ ରହିଛି ଏବଂ ସେ ପତଞ୍ଜଳି ଦୋକାନରେ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଡ୍ରେନ୍ କଥା କୁହାଯାଉଛି ଯେଉଁ ଡ୍ରେନ୍ ପାଇଁ ଯେଉଁ କାମ ଚାଲୁଥିଲା ଏବଂ ସେଇ ଡ୍ରେନ୍ ପାଇଁ ହିଁ ମୃତ୍ୟୁ ହୋଇଛି ବୋଲି କହିଥିଲା ଏଇ ହେଉଛି ସେ ପତଞ୍ଜଳି ଯେ ଯେଉଁ ଷ୍ଟୋର୍ କଥା କହୁଛୁ ଆମେ ଦେଖୁଛନ୍ତି ଏଇଟା ଲେଖା ହେଇଛି ପତଞ୍ଜଳି ଆରୋଗ୍ୟ କେନ୍ଦ୍ର ବା ଷ୍ଟୋର୍ ଏଇ ଯେଉଁ ଡ୍ରେନ୍ ତିଆରି ହୋଇଥିଲା ଏ ଡ୍ରେନ୍କୁ ନେଇକି ଯେ କି ମାଧବ ପାଢ଼ୀ ଯିଏ ଅଛନ୍ତି ଯିଏକି ଆକ୍ରମଣ କରିଥିଲେ ତାକୁ ଯେଉଁ ଧୁର୍ମୁସ ସାହାଯ୍ୟରେ ଲୁହାରେ ଏକ ଧୁର୍ମୁସ ସେ ଧୁର୍ମୁସ ସାହାଯ୍ୟରେ ଆକ୍ରମଣ କରିଥିଲେ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଯିଏ କଣ୍ଟ୍ରାକ୍ଟର ଅଛନ୍ତି ଶାନ୍ତନୁ ପଣ୍ଡା ସେ ମଧ୍ୟ କହୁଥିଲେ ଯେ କି ରାଜେଶକୁ ବାରମ୍ବାର ୟା ପୂର୍ବରୁ ସେମାନେ ଯେଉଁ ପଇସା ବା ଦାଦା ବଟି କଥା ମାଗୁଥିଲେ ଏବଂ ରାଜେଶ ତାଙ୍କୁ କହିଥିଲା ଯେ କି ଅଭିଯୁକ୍ତ ଯିଏ ରହିଛି ମାଧବ ପାଢ଼ୀ ସିଏ ପୋଲିସ ନିକଟରେ ଯାଇ ଆତ୍ମସମର୍ପଣ କରିଛି ଏବଂ ପୋଲିସକୁ କ'ଣ ଷ୍ଟେଟମେଣ୍ଟ ଦେଇଛି କେବଳ ଏହି ଦାଦା ବଟିକୁ କେନ୍ଦ୍ର କରି ସେ ଏଭଳି ଧୁର୍ମୁସ ସାହାଯ୍ୟରେ ଯେଉଁ ସୁପରଭାଇଜର ଅଛନ୍ତି ତାଙ୍କୁ ହତ୍ୟା କରିଛନ୍ତି ଯେ କଣ୍ଟ୍ରାକ୍ଟର ଯିଏକି ମାଲିକ ଏଠି ଥିଲେ ସେ ତାଙ୍କୁ ତୁରନ୍ତ ମେଡ଼ିକାଲକୁ ନେଇଥିଲେ ଏବଂ ମେଡ଼ିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏ ଖବର ଜାଣିବା ପରେ ରାଜେଶଙ୍କ ପରିବାର ଲୋକେ ଆସି ପହଞ୍ଚିଥିଲେ ରାଜେଶଙ୍କ ପରିବାର ଲୋକ ଏ ନେଇକି ଲିଖିତ ଅଭିଯୋଗ ମଧ୍ୟ ଟାଉନ୍ ଥାନାରେ କରିଛନ୍ତି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସହ ଟାଉନ୍ ଥାନା ପୋଲିସ ଏଥିରେ ଘଟଣାର ସ୍ଥଳକୁ ଯାଇ ଘଟଣାକୁ ତଦାରଖ କରୁଛନ୍ତି ତା ସହିତ ପୁରା ନିରପେକ୍ଷ କେମିତି ତଦନ୍ତ ହୋଇପାରିବ ସେ ଦିଗରେ ଏ କାର୍ଯ୍ୟ କରୁଛନ୍ତି ତା ସହିତ ସାଇଣ୍ଟିଫିକ୍ ଟିମ୍ ସହ ଆସିବା ସହ ନିହାତି ଭାବେ ପ୍ରକାଶ ଯାହା ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁ ସ୍ଥାନରେ ହତ୍ୟାକାଣ୍ଡ ଘଟିଛି ସେ ସ୍ଥାନରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ପହଞ୍ଚିଛି ଏବଂ ଯଦି କହିବା ବାଲେଶ୍ୱର ଟାଉନ୍ ଥାନା ମୋତିଗଞ୍ଜ ବଜାରରେ ନିର୍ମମ ହତ୍ୟାକାଣ୍ଡ ଘଟିଯାଇଛି ଏବଂ ଯାହା ଦାଦା ବଟିକୁ କେନ୍ଦ୍ର କରି ସୁପରଭାଇଜର ରାଜେଶ ପଣ୍ଡାଙ୍କୁ ହତ୍ୟା କରାଯାଇଛି ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ ଆଜି ବିଧାନସଭାରେ ଉପସ୍ଥାପିତ ହେବ ଚଳିତ ବର୍ଷର ବଜେଟ୍ ଏହାକୁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ କାମଚଳା ବଜେଟ୍ ଉପସ୍ଥାପିତ ହେବ ଅର୍ଥମନ୍ତ୍ରୀ ଗୃହରେ ପ୍ରଥମେ ବଜେଟ୍ ଆକଳନ ଉପସ୍ଥାପନ କରିବେ ଏହାସହ 2022-23 ବର୍ଷ ନିମନ୍ତେ 1,06,000 କୋଟି ଟଙ୍କାର ଲେଖାନୁଦାନ ଗୃହରେ ରଖାଯିବାର କାର୍ଯ୍ୟକ୍ରମ ରହିଛି ଏହାପରେ ବ୍ୟୟ ମଞ୍ଜୁରୀ ବିଲ୍ ଆକାରରେ ଅନୁମୋଦନ ଲାଭ କରିବ ରବିବାର ମନ୍ତ୍ରୀ ପରିଷଦ ଓ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ କାମଚଳା ବଜେଟ୍କୁ ଅନୁମୋଦନ ମିଳିଥିଲା ତେବେ ଆଜି ବିଧାନସଭାରେ ଉପସ୍ଥାପିତ ହେବ ଚଳିତ ବର୍ଷର ବଜେଟ୍ ଏହାକୁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ କାମଚଳା ବଜେଟ୍ ଆଜି ଉପସ୍ଥାପିତ ହେବ ଅର୍ଥମନ୍ତ୍ରୀ ଗୃହରେ ପ୍ରଥମେ ବଜେଟ୍ ଆକଳନ ଉପସ୍ଥାପନ କରିବେ ଏହାସହ 2022-23 ବର୍ଷ ନିମନ୍ତେ 1,06,000 କୋଟି ଟଙ୍କାର ଲେଖାଧୁନା ଗୃହରେ ରଖାଯିବାର କାର୍ଯ୍ୟକ୍ରମ ରହିଛି ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱର ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଦିବ୍ୟ ଯଦି କହିବା ଆଜିର ବିଧାନସଭା ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି କାହିଁକି ନା ଆଜି ବିଧାନସଭାରେ ଉପସ୍ଥାପିତ ହେବ ଚଳିତ ବର୍ଷର ବଜେଟ୍ ଦେଖନ୍ତୁ ସ୍ୱପ୍ନା ନିଶ୍ୱର ଆପଣ ଯେଉଁ କଥା କହୁଛନ୍ତି 2022-23 ଆର୍ଥିକ ବର୍ଷର ବଜେଟ୍ ଆଜି ଉପସ୍ଥାପନ କରାଯିବ ଗୃହରେ ଗୃହରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ବଜେଟ୍ ଉପସ୍ଥାପନ କରିବେ କେଉଁ ଦିଗ ଉପରେ ସରକାର ଫୋକସ୍ ଦେଉଛନ୍ତି ବିଶେଷ କରି
ଯେଉଁ ସବୁ ପୁରୁଣା ଯୋଜନା ରହିଛି ତାକୁ କିଭଳି ଭାବରେ ତାର ସେଥିରେ କିଭଳି ପୁରୁଣା ଯୋଜନାରେ ଟଙ୍କା ବ୍ୟବହାର କରାଯିବ ଏବଂ କଣ ନୂଆ ଯୋଜନା ଆସିବ କି ନାହିଁ ତା ଉପରେ ମଧ୍ୟ ସମସ୍ତ ନଜର ରହିଛି ଏବଂ ଆପଣ ଦେଖିବେ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ଚାଲିଥିଲା ସେହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏଥର କାମଚଳା ବଜେଟ୍ ଆଣୁଛନ୍ତି ପାଖାପାଖି 1,00,000 କୋଟି ଟଙ୍କାର ବଜେଟ୍ ଏଥର ଆସୁଛି ପୁଣି ଯେତେବେଳେ ମୌସୁମୀ ଅଧିବେଶନ ହବ ସେହି ସମୟରେ ପୂର୍ଣ୍ଣାଙ୍ଗ ବଜେଟ୍ ଅଣାଯିବ ଏହା ହେଉଛି ଯାହା ଅପଡେଟ୍ ରହିଛି ନିହାତି ଭାବରେ ଆଜିର ବଜେଟ୍ ଅଧିବେଶନ ବା ଆଜିର ବଜେଟ୍ ଉପସ୍ଥାପନ ଉପରେ ସମସ୍ତଙ୍କର ନଜର ରହିଛି ଫୋକସ୍ ରହିଛି ଯେ କେଉଁ କେଉଁ ଦିଗ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଯେହେତୁ ପୌର ପଞ୍ଚାୟତ ନିର୍ବାଚନ ସରିଛି ଏବଂ ଏହି ସମୟରେ ସରକାର କଣ ନୂଆ ଯୋଜନା ଆଣିବେ ଏବଂ ପୁରୁଣା ଯୋଜନାକୁ କେତେ ଦୂର କହିପାରିବା ତା ଉପରେ ଫୋକସ୍ କରିବେ ଏ ଦିଗ ଉପରେ ସମସ୍ତ ନଜର ରହିବ ସ୍ୱପ୍ନା ନିହାତି ଭାବେ ଯାହା ଦିବ୍ୟ ଆପଣ ସୂଚନା ଦେଉଥିଲେ ଆଜି ଗୃହରେ ଉପସ୍ଥାପିତ ହେବ ଚଳିତ ବର୍ଷର ବଜେଟ୍ ଏହାକୁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଯଦି କହିବା କେଉଁ କେଉଁ ଦିଗରେ ଗୁରୁତ୍ୱ ଦିଆଯାଉଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କ ତମାମ ଅପଡେଟ୍ ପାଇଁ ସେବା ଓ ଦକ୍ଷିଣାକୁ ନେଇ ବିବାଦ ପୁରୀ ସରୁଳୀ ମହାବୀର ମନ୍ଦିରରେ ପଡ଼ିଲା ତାଲା ଦୀର୍ଘ ଦିନର ବିବାଦ ଉଗ୍ର ରୂପ ନେଇଛି ଦୁଇ ଗୋଷ୍ଠୀଙ୍କ ତୁ ତୁ ମେମେ ପରିସ୍ଥିତି ଠପ୍ ହୋଇ ପଡ଼ିଛି ସମସ୍ତ ନୀତିକାନ୍ତି ଦର୍ଶନ ନ ପାଇ ଦୁଆର ମୁହଁରୁ ଫେରୁଛନ୍ତି ଭକ୍ତ ଘଟଣାସ୍ଥଳରେ ଚନ୍ଦନପୁର ଥାନା ପୋଲିସ ମୁତୟନ ଏହି ମନ୍ଦିର ପ୍ରାଚୀନତମ ମନ୍ଦିର ହନୁମାନ ମନ୍ଦିର ପୁରପଲ୍ଲୀରେ ପରିଚିତ ଏବଂ ସାରା ଓଡ଼ିଶାରେ ମଧ୍ୟ ଜାଣନ୍ତି ନା ଆମର ଯେଉଁ ମନ୍ଦିର ପ୍ରଶାସନ ଅଛନ୍ତି ଏ ମନ୍ଦିର ପ୍ରଶାସନର ସମସ୍ତ ପ୍ରକାର ମନୋମୁଖୀ ଶାସନ ମଧ୍ୟ ଚାଲୁଛି ଦେଖନ୍ତୁ ସମସ୍ତ ପ୍ରକାର ନୀତିକାନ୍ତି ବନ୍ଦ ଏଠି ଗ୍ରାମବାସୀଙ୍କର କୌଣସି ଦୋଷ ନାହିଁ କୌଣସି ସେବାୟତଙ୍କ କିନ୍ତୁ କିଛି ଜଣ ସେବାୟତଙ୍କ ଦ୍ୱାରା ଇଏ ଘରୁ ଆଣିକି ତାଲା ପକାଇଛନ୍ତି ଗ୍ରାମବାସୀ ବନ୍ଦ କରୁନାହାନ୍ତି ଆଜ୍ଞା ମନ୍ଦିର ଗ୍ରାମବାସୀ କ'ଣ ବନ୍ଦ କରୁଛନ୍ତି ମନ୍ଦିର ବନ୍ଦ କରୁଛନ୍ତି ଯେଉଁ ସେବାୟତମାନଙ୍କ ପାଖରେ ଚାବି ଅଛି ଯେଉଁମାନଙ୍କ ପାଖରେ ବିଶୃଙ୍ଖଳିତ ଯେଉଁ ସେବାୟତମାନେ ସେମାନଙ୍କ ପାଖରେ ଚାବି ଅଛି ଆଜ୍ଞା ଆମର ଦାବି ବର୍ତ୍ତମାନ ମନ୍ଦିର ଖୋଲାଯାଉ ମନ୍ଦିର ସୁଚ ପରିଚାଳନା କରାଯାଉ ଠାକୁରଙ୍କର ଯେମିତି ଯଥା ବିଧାନ ପୂର୍ବରୁ ଥିଲା ସେ ବିଧାନ ମୁତାବକ କାର୍ଯ୍ୟକ୍ରମ କରାଯାଉ ଆସିବା ପରବର୍ତ୍ତୀ ଖବରକୁ କଟକ ନିଆଳିରେ ପୂଜ୍ୟ ପୂଜାର ଅସମ୍ମାନ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଦେଲେ ଦୁର୍ବୃତ୍ତ ନିଆଳି ମାଧବସ୍ଥିତ ସଦା ବାବାଜୀ ତୋଟାରେ ନିର୍ମାଣାଧୀନ ଶହୀଦ ସ୍ମୃତି ଉଦ୍ୟାନରେ ଗାନ୍ଧିଜୀଙ୍କ ଦଣ୍ଡଯାତ୍ରା ସମୟର ପ୍ରତିମୂର୍ତ୍ତିକୁ ଭାଙ୍ଗିଦେଇଛନ୍ତି ଦୁର୍ବୃତ୍ତ ଯାହାକୁ ନେଇ ନିଆଳି ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଅନେକ ସ୍ୱେଚ୍ଛାସେବୀ ସଂଗଠନ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି ସେହି ନିଆଳି ଅଞ୍ଚଳରେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ନିଆଳି ଥାନାରେ ଲିଖିତ ଏତଲା ଦିଆଯାଇଛି ଏତଲାରେ ଦର୍ଶାଯାଇଛି 7 ଦିନ ମଧ୍ୟରେ ଦୋଷୀମାନଙ୍କୁ ଧରା ନଗଲେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ନିଆଳି ଥାନା ସମ୍ମୁଖରେ ଧାରଣା ଦିଆଯିବ ନିଆଳି ବ୍ଲକ ଅନ୍ତର୍ଗତ ମାଧବ ପଞ୍ଚାୟତର ଯେଉଁ ସଦାବାବା ଆଶ୍ରମ ରହିଛି ସେଠି ଭାରତ ବର୍ଷର ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନେଇ ଏକ ସ୍ମୃତି ଉଦ୍ୟାନ କରାଯାଇଛି ସେ ସ୍ମୃତି ଉଦ୍ୟାନରେ ଯେଉଁ 1930 ମସିହାର ଦାଣ୍ଡି ସତ୍ୟାଗ୍ରହ ରହିଛି ଲବଣ ସତ୍ୟାଗ୍ରହ ରହିଛି ସେ ସ୍ମୃତି ଉଦ୍ୟାନର ସେହି ସତ୍ୟ ଗାନ୍ଧୀଙ୍କ ମୂର୍ତ୍ତି ସହିତ ଅନ୍ୟାନ୍ୟ ମୂର୍ତ୍ତିଗୁଡ଼ିକୁ ଭାଙ୍ଗି ଦିଆଯାଇଛି ଯେଉଁ ଦୁର୍ବୃତ୍ତମାନେ ଏ କାମ କରିଛନ୍ତି ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉ ଏବଂ ଗିରଫ କରାଯାଉ ବାଲେଶ୍ୱର ନୀଳଗିରି ଅଭୟାରଣ୍ୟରେ ପଥର ଖାଦାନ ଚାଲିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କଲେ ନୀଳଗିରିର ସାନ ରାଣୀ ସାହେବା ଜ୍ୟୋତ୍ସ୍ନା ଦେବୀ ମର୍ଦ୍ଦରାଜ ହରିଚନ୍ଦନ ଏ ସମ୍ପର୍କରେ ରାଣୀ ସାହେବା ବନ ବିଭାଗ ଓ ଜଙ୍ଗଲ ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ କିନ୍ତୁ କିଛି ଦିନ ପରେ ଗତକାଲି ୱାଇଲ୍ଡ ବାଲେଶ୍ୱର ପକ୍ଷରୁ ଅବାଧ ପଥର ଖାଦାନ ସମ୍ବାଦ ଓ ଭିଜୁଆଲିଟି ସତ୍ୟ ନୁହେଁ ବୋଲି ସଫେଇ ଦିଆଯାଇଛି କିନ୍ତୁ ଏ ଦୁଃଖର କଥା ଅଭୟାରଣ୍ୟରେ ଯେଉଁ ସ୍ଥାନରେ ପଥର ଖାଦାନ ହୋଇଛି ସେଠି ପହଞ୍ଚି ପାରିଛି ତ ବନ ବିଭାଗ ନା ଅଫିସରେ ବସି ସୋସିଆଲ ମିଡିଆରେ ସଫେଇ ଦେଉଛନ୍ତି କାହିଁକି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉନାହାନ୍ତି ବନ ଅଧିକାରୀ ନିଜ ଦୋଷ ଓ ସତ ଲୁଚାଇବା ପାଇଁ ଚାଲିଛି କି ମିଛ ପ୍ରୟାସ ବାଲେଶ୍ୱର ନୀଳଗିରି ଅଭୟାରଣ୍ୟରେ ପଥର ଖାଦନ ଚାଲିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କଲେ ନୀଳଗିରିର ସାନ ରାଣୀ ସାହେବା ଜ୍ୟୋତ୍ସ୍ନା ଦେବୀ ମର୍ଦ୍ଦରାଜ ହରିଚନ୍ଦନ ଏ ସମ୍ପର୍କରେ ରାଣୀ ସାହେବା ବନ ବିଭାଗ ଓ ଜଙ୍ଗଲ ମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରିଛନ୍ତି କିନ୍ତୁ କିଛି ଦିନ ପରେ ଗତକାଲି ୱାଇଲ୍ଡ ବାଲେଶ୍ୱର ପକ୍ଷରୁ ଅବାଧ ପଥର ଖାଦାନ ସମ୍ବାଦ ଓ ଭିଜୁଆଲିଟି ସତ୍ୟ ନୁହେଁ ବୋଲି ସଫେଇ ଦିଆଯାଇଛି ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଆମ ପ୍ରତିନିଧି ପ୍ରିୟନାଥ ବେହେରା ନୀଳଗିରିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଇନ୍ରେ ପ୍ରିୟନାଥ ଯଦି କହିବା
ବାଲେଶ୍ୱରରେ ଯେଉଁ ପଥର ଖାଦାନରେ ନିଆଁ ଲାଗିଛି ଏବଂ ସେଥିରେ ଉଦ୍ବେଗ ପ୍ରକାଶ ମଧ୍ୟ କରିଛନ୍ତି ଯିଏ ରାଣୀ ସାହେବା ଅଛନ୍ତି, ସାନ ରାଣୀ ସାହେବା ଜ୍ୟୋତ୍ସ୍ନାଦେବୀ ମର୍ଦରାଜ ହରିଚନ୍ଦନ। କିନ୍ତୁ ଯଦି କହିବା କାହିଁକି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉନାହାନ୍ତି ବନ ଅଧିକାରୀ, ନିଜ ଦୋଷ ସତ ଲୁଚାଇବା ପାଇଁ ଚାଲିଛି କି ମିଛ ପ୍ରୟାସ? ଦେଖନ୍ତୁ ସ୍ୱପ୍ନା, ଯୋଉ ଆମେ ଯୋଉ ଖବର ଯୋଉ ପ୍ରସାରଣ କରୁଥିଲୁ କୁଳଡିହା ଅଭୟାରଣ୍ୟ ଭିତରେ ଅବାଧ ପଥର ଖାଦାନ ଚାଲିଛି, ତାହା ପୁଣି ସତ୍ୟ? କାହିଁକି ନା ଆମେ ଯୋଉ ଭିଜୁଆଲ ସତ୍ୟ ଆମେ ଖବର ପ୍ରସାରଣ କରୁଥିଲୁ ସତ୍ୟ, କିନ୍ତୁ ଯୋଉ ଖବର ପ୍ରସାରଣ ପରେ ନୀଳଗିରି ରାଣୀ ସାହେବା, ସାନ ରାଣୀ ସାହେବା ଯୋଉ ଅଛି ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏ ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା, ତେବେ ଯୋଉ ସାନ ରାଣୀ ମା ଯୋଉ ଟ୍ୱିଟ୍ କରିଥିଲେ, ଜଙ୍ଗଲ ବିଭାଗ ଏବଂ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁ ପାଖକୁ ଟ୍ୱିଟ୍ କରିଥିଲେ, କିନ୍ତୁ ତାର କୌଣସି ଟ୍ୱିଟ୍ କରିବା ପରେ ବା ଖବର ପ୍ରସାରଣ ପରେ କୌଣସି ତଦନ୍ତ କରାଗଲା ନାହିଁ। ଅଭୟାରଣ୍ୟ ଭିତରେ ଯୋଉ ପଥର ଖାଦାନ ଚାଲିଛି ତାହା ମାଫିଆ ମାନଙ୍କ ଯୋଉ ରାଜ ଚାଲିଥିଲା, କୌଣସି ବନ ଅଧିକାରୀ ବା ବନ କର୍ମଚାରୀ ଏଥିରେ ସମ୍ପୃକ୍ତି ଥାଇପାରନ୍ତି? ଏ ଘଟଣାକୁ ଚାପିବା ପାଇଁ ଯୋଉ ଜଙ୍ଗଲ ବିଭାଗ ପକ୍ଷରୁ ଗତକାଲି ଗୋଟେ ଟ୍ୱିଟ୍ କରାଯାଇଛି ଯେ ଅଭୟାରଣ୍ୟ ଭିତରେ ପଥର ଖାଦାନ ଯୋଉ ହେଇଥିଲା ସମ୍ବାଦ ଏବେ ଭୁଜାଲ ତା ସତ୍ୟ ନୁହେଁ, ଏବଂ ଯୋଉ କାଳିଘାଟି ଯୋଉ ଗାଁ ନିକଟ କୁହାଯାଉଛି ସେ କାଳିଘାଟି ମଧ୍ୟ ତା ନାଁଟା ବି ମଧ୍ୟ ଭୁଲ କରିଛି ସେମାନେ ଟ୍ୱିଟ୍ କରିଛନ୍ତି, ଇଆ ଘାଟି ଲେଖୁଛନ୍ତି। କିନ୍ତୁ ଯୋଉ ଯୋଉ କହିବା କଥା ଯୋଉ ବନ ବିଭାଗ ଯୋଉ ଟ୍ୱିଟ୍ କଲେ ସେଠି କ'ଣ ଘଟଣାସ୍ଥଳକୁ ଆସିଲେ ନାହିଁ, କାହିଁକି ତଦନ୍ତ କଲେ କାହିଁ ନାହିଁକି? ଯୋଉ ଘଟଣାଟି ହେଇଥିଲା ତାହା ସତ୍ୟାସତ୍ୟ ନ ଜାଣି କେମିତି କିଭଳି ଟ୍ୱିଟ୍ କଲେ? ମୋତେ ଏ ଘଟଣାକୁ ମଧ୍ୟ ରାଣୀ ମା ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ଏହାର ତଦନ୍ତ ହେବା ଆବଶ୍ୟକ। ଯୋଉ ପଥର ଖାଦାନ ଚାଲିଛି ସେବେ ଖୁଲମ ଖୁଲା ଦିନ ସେ ଚାଲିଛି, ଆମେ ଭିଜୁଆଲ ଦେଖୁଥିଲୁ, ଯଦି ବନ ବିଭାଗ ଡିଏଫ୍ଓ କୁହନ୍ତୁ ଏବଂ ଯୋଉ ଏସ୍ସିଏଫ୍ଓ କୁହନ୍ତୁ ବା ଯେକୌଣସି ବନ ଅଧିକାରୀ କାହିଁକି ଘଟଣାସ୍ଥଳକୁ ଆସୁନାହାନ୍ତି? ଯଦି ଅଫିସରେ ବସିକି ଏମିତି ଟ୍ୱିଟ୍ କରିଦେବା କ'ଣ ଠିକ୍ କି? ତା ବଦଳରେ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି, ଯୋଉ ପଥର ଖାଦାନ ଯୋଉ ଚାଲିଛି ତାହାକୁ ତଦନ୍ତ କାହିଁ କରାଯାଉନାହିଁ? ଏତେ ତଦନ୍ତ ହେଲେ ନିଶ୍ଚୟ ଭାବେ ଯୋଉ ମାଫିଆ ଅଛନ୍ତି ଏବଂ ବନକର୍ମଚାରୀ ତାଙ୍କ ମିଳିତ ଯୋଉ ସେମାନେ ଥିଲେ ତାଙ୍କ ନିଶ୍ଚୟ ପର୍ଦ୍ଦାଫାସ ହବ, ଏ ଘଟଣାକୁ ଚାପିବା ପାଇଁ ନିଶ୍ଚିତ ଭାବେ ଉଦ୍ୟମ କରାଯାଉଛି। ସ୍ୱପ୍ନା, ନିହାତି ଭାବେ ପ୍ରିୟନା, ଯାହା ଆପଣ ସୂଚନା ଦେଉଥିଲେ ଯେଉଁ ବେଆଇନ ପଥର ଖାଦନ ଚାଲିଛି କାହିଁକି ତା ଉପରେ ବନ ବିଭାଗ ଏବଂ ଜଙ୍ଗଲ ମନ୍ତ୍ରୀ କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ କାହା ଛତ୍ରଛାୟା ତଳେ ଏଭଳି ବେଆଇନ ପଥର ଖାଦାନ ଚାଲିଛି ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧନ୍ୟବାଦ ପ୍ରିୟନାଥ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବାରୁଣୀ ମହାସ୍ନାନରେ ପୁଣ୍ୟତୟା ବୈତରଣୀ ନଦୀର ଆନନ୍ଦପୁର ଝାଡ଼େଶ୍ୱର ଘାଟରେ ବୁଡ଼ ପକାଇଲେ ଶତାଧିକ ଶ୍ରଦ୍ଧାଳୁ। ବିଶ୍ୱାସ ଅଛି ଏହି ଦିନରେ ବୈତରଣୀ ନଦୀରେ ବୁଡ଼ ପକାଇଲେ ନିଜର ପୁଣ୍ୟ ହେବା ସହିତ ପରିବାର ତଥା ବିଶ୍ୱର ମଙ୍ଗଳ ହୋଇଥାଏ। କୋଭିଡ୍ କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେବ ଏହି ସ୍ନାନ ବନ୍ଦ ଥିବାବେଳେ ଚଳିତ ବର୍ଷ ପୁନର୍ବାର ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିବାରୁ ଅନେକ ଖୁସି ବ୍ୟକ୍ତ କରିଛନ୍ତି। ଯେତେ ମାଆମାନେ ଆସିଛୁ ଆମେ ଗୋଟେ ଭକ୍ତ ହେଉଛି, ସବୁବେଳେ ଆମେ ଗୋଟେ ଗୋଷ୍ଠୀ ନେଇକି କରିଛୁ, ସକାଳୁ ସ୍ନାନ କରୁ ଆଉ ଓଷାବାର ପଡ଼ିଲେ ବ୍ରତ ଗୋବରଣୀରେ ବୁଡ଼ ପକାଇବୁ, ବୈତରଣୀ ନଦୀରେ ବୁଡ଼ ଦେଲୁ, ଡଙ୍ଗା ଭସେଇଲୁ, ଠାକୁରଙ୍କୁ ଦର୍ଶନ କଲୁ, ପୁଣି ଯିବୁ ଘଟଗାଁ ମନ୍ଦିର। ଠାକୁରଙ୍କର ସମୁଦାୟ ଖୋଲା କରାହେଇକି ଭକ୍ତମାନଙ୍କୁ ଦର୍ଶନ କରାହେଇଛି ଏବଂ ଜାଗାଟା ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି, କାହିଁକି ନା ଏଇ ଯେଉଁ କରୋନା ସମୟରେ 2 ବର୍ଷ ହେଲା ନଥିଲା, ଆଉ ଶ୍ରଦ୍ଧାଳୁ ଆସିବା ଆସିବା ହେଉଥିଲେ ଆସିପାରୁନଥିଲେ, ଯାହା ହେଉ ଖୋଲା ଅଛି ବୋଲି ଆଜି ଆସିଲେ ଭଲ ହେଲା। ଠାକୁରଙ୍କର ଇଚ୍ଛା ଯେ ମହାବାରୁଣି ସ୍ନାନରେ କଲେ ମହାପୁଣ୍ୟ ମିଳେ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି, ବହୁତ ଦିନରୁ ଇଏ ପୁରାତନ ମନ୍ଦିର। 7 ଦିନ ଧରି ଆମର ବାରୁଣୀ ମେଳା ହେବ ମହାପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ, ତା ପାଇଁ ଆମେ 5-7 ଦିନ ତଳେ ପ୍ରିପାରେସନ୍ ମିଟିଂ କରିଥିଲୁ, ହାୟର ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଆମେ କଥା ହେଇଥିଲୁ, ଭକ୍ତଙ୍କ ସମାଗମ ହେବ ଏବଂ ଆମର ଯେଉଁ ମେଳା ବାହାରେ ପଡ଼ୁଛି, ତେଣୁ ଆମେ ତ ସେକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନକୁ ବି ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସମୟ ସରିଛି, ବୁଲେଟିନ୍ରେ ବିଦାୟ ଦିଅନ୍ତୁ, ନମସ୍କାର।